ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ମୋ ଗାର୍ଡ଼େନରେ କ'ଣ କ'ଣ ଫୁଲ ଗଛ ଅଛି ଏବଂ ସବୁ ଫୁଲ ଗଛର ଗ୍ରୋଥ୍ କେମିତି ଅଛି। ଆସନ୍ତୁ ଦେଖିବା। ଏବେ ଆପଣମାନେ ଦେଖିପାରୁଥିବେ ମନ୍ଦାର ଫୁଲ ଗଛ। ଏ ଗୋଟିଏ ପଟ୍ରେ ଦୁଇଟା ମନ୍ଦାର ଫୁଲ ଗଛ ଲାଗିଛି। ହେଲା ହାଇବ୍ରିଡ଼ ଫୁଲ ଗଛ। ଏବେ ଦେଖିପାରୁଥିବେ ଇଏ ହେଲା ଦେଶୀ ଭେରାଇଟି ଫୁଲ ଗଛ, ରେଡ଼୍ କଲର୍। ଏବେ ଆପଣମାନେ ଦେଖିପାରୁଥିବେ ପର୍ଚୁଲାକା ୟେଲୋ କଲର୍ ଫୁଲ ଗଛ ଇଏ। ଏବେ ଟିକେ ଶୀତ ଅଧିକ ଚାଲିଛି, ସେଥିପାଇଁ ଫୁଲ ଟିକେ କମ୍ କମ୍ ଆସୁଛି। ଆସିଛି ଅଳ୍ପ ଫୁଲ, କିନ୍ତୁ ଖରା ପଡ଼ିନି ସେଥିପାଇଁ। ଏବେ ଆପଣମାନେ ଦେଖିପାରୁଥିବେ ୟେଲୋ କଲର୍ ମନ୍ଦାର ଫୁଲ ଗଛ। ମୁଁ ଆଜି ପୂଜା ପାଇଁ ଫୁଲ ତୋଳିକି ନେଇଯାଇଛି ସେଥିରୁ। ମୋ ଗାର୍ଡ଼େନରେ ଗୋଟିଏ ପଟରେ 2 3ଟା ଫୁଲ ଗଛ ଅଛି, ସେଥିପାଇଁ ଆପଣମାନେ ଦେଖିପାରୁଥିବେ। ଏ ମନ୍ଦାର ଫୁଲ ଗଛ ଭିତରେ ବି ତୁଳସୀ ଗଛ ଅଛି ବି। ଏବେ ଆପଣମାନେ ଦେଖିପାରୁଥିବେ ଅପରାଜିତା ଫୁଲ ଗଛ। ସେଥିରେ ଏବେ ଅଳ୍ପ ଅଳ୍ପ ଫୁଲ ଏମିତି ଆସୁଛି ସବୁବେଳେ ଫୁଲ ଗଛରେ। ଏବେ ଆପଣମାନେ ଦେଖିପାରୁଥିବେ ଷ୍ଟ୍ରବେରୀ। ଏବେ ଷ୍ଟ୍ରବେରୀ ଆସିନି, କିନ୍ତୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପତ୍ର ସବୁ। ଏବେ ଆପଣମାନେ ଦେଖିପାରୁଥିବେ ପିଆଜ ଗଛ। ଏବେ ଆପଣମାନେ ଦେଖିପାରୁଥିବେ ଜାସ୍ମିନ୍ ଫ୍ଲାୱାର ଗଛ। ଯେମିତି ଜାସ୍ମିନ୍ ଫୁଲରୁ ଟିକେ ଟିକେ ସ୍ମେଲ୍ ଆସିଥାଏ, ଏ ଫୁଲରୁ ବି ଟିକେ ଟିକେ ସେମିତି ସ୍ମେଲ୍ ଆସିଥାଏ। ଜାସ୍ମିନ୍ ଫ୍ଲାୱାରର କେତେ ଭେରାଇଟି। ଏବେ ଆପଣମାନେ ଦେଖିପାରୁଥିବେ ଅପରାଜିତା ଫୁଲ ଗଛ। ଆପଣ ଦେଖ ଟମାଟୋ ଗଛ, ବିଙ୍କା ହ୍ୱାଇଟ୍ କଲର୍ ଫୁଲ ଗଛ, ମଝିରେ ଟିକେ ରେଡ଼୍ କଲର୍ ଥାଏ। ଏବେ ଆପଣ ଦେଖିପାରୁଥିବେ ପିଙ୍କ କଲର୍ ହେବିକସ୍ ଫ୍ଲାୱାର। ମଝିରେ ମିଲିବକ୍ସ ଲାଗିଥିଲା, ମୁଁ ଏବେ ଗଛର କିଛି କେୟାର କରିକି ଏବେ ଠିକ୍ କରିଦେଇଛି। ଏବେ ଆପଣ ଦେଖିପାରୁଥିବେ ଗେଣ୍ଡୁ ଫୁଲ ଗଛ। ଏବେ ଆପଣ ଦେଖିପାରୁଥିବେ ହାଇବ୍ରିଡ଼ ମନ୍ଦାର ଫୁଲ ଗଛ, ରେଡ଼୍ କଲର୍। ଏବେ ଆପଣ ଦେଖିପାରୁଥିବେ ରୋଜ୍ ଫୁଲ ଗଛ। ଏଥିରେ 2ଟା କଲର୍ର ଭେରାଇଟି ଫୁଲ ଆସିଥାଏ। ଏବେ ଆପଣ ଦେଖିପାରୁଥିବେ କନିଆରୀ, ରେଡ଼୍ କଲର୍ କନିଆରୀ ଫୁଲ ଗଛ। ଏବେ ଆପଣ ଦେଖିପାରୁଥିବେ ମାଲବାରୀ ଗଛ। ଏବେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ମନ୍ଦାର ଫୁଲ ଗଛ। ଏଥିରେ ବି ମିଲିବଗ ଲାଗିଥିଲା ସବୁ ଗଛରେ ଟିକେ ଟିକେ। ମୁଁ ଏବେ ଟିକେ କେୟାର କରିବାରୁ ଏବେ ମିଲିବଗ ସବୁ ପଳେଇଛି। ଇଏ କନିଆରୀ ଫୁଲ ଗଛ, ଜାସ୍ମିନ୍ ଫୁଲ ଗଛ, ଟିକେ ବଡ଼ ବଡ଼ ଫୁଲ ଆସିଥାଏ ସେଥିରେ। ଆଉ ସେ ଗଛ ପାଖରେ ହିଁ ମଦର ଥାଉଜେଣ୍ଡ ପ୍ଲାଣ୍ଟ। ଏବେ ଆପଣ ଦେଖିପାରୁଥିବେ ଯେଉଁ ଟିକି ଟିକି ଗଛ ଦେଖାଯାଉଛି, ଇଏ ତଳେ ପଡ଼ିକି ନୂଆ ଗଛ ପୁଣି ଆସିଯାଉଛି। ଏବେ ଆପଣ ଦେଖିପାରୁଥିବେ ସ୍ପାଇଡର ପ୍ଲାଣ୍ଟ ଗଛ, ସେଥିରେ ଏବେ ବେବି ପ୍ଲାଣ୍ଟ ସବୁ ଆସୁଛି। ଏବେ ଏବେ ଆପଣମାନେ ଦେଖିପାରୁଥିବେ ସ୍ନେକ୍ ପ୍ଲାଣ୍ଟ ଗଛ। ମୁଁ ଏହାକୁ ପତ୍ରରୁ ହିଁ ଲଗେଇଥିଲି, 5 6ଟା ମୋ ପାଖରେ ଥିଲା, ମୁଁ ମୋ ଫ୍ରେଣ୍ଡମାନଙ୍କୁ ଦେଇଦେଇଛି। ଏବେ ଆପଣମାନେ ଦେଖିପାରୁଥିବେ ଅପରାଜିତା ଫୁଲ ଗଛ ହ୍ୱାଇଟ୍ କଲର୍ର। ଏଥିରେ ବି ଆପଣମାନେ ଦେଖିପାରୁଥିବେ ମଦର ଥାଉଜେଣ୍ଡ ପ୍ଲାଣ୍ଟ ଅଛି। ଏବେ ଆପଣମାନେ ଦେଖିପାରୁଥିବେ ପିଟୁନିଆ କା ଫ୍ଲାୱାର ବ୍ଲୁ କଲର୍ କା ଗଛ। ଏବେ ଆପଣମାନେ ଦେଖିପାରୁଥିବେ ବିଙ୍କା କା ଫ୍ଲାୱାର ଗଛ। ଏଥିରେ ଆପଣମାନେ ନୋଟିସ୍ 2ଟା ଦୁଇଟା କଲର୍ର ହିଁ ଫୁଲ ଆସୁଛି ଗୋଟିଏ ଗଛରେ, ଦେଖିପାରୁଥିବେ ହ୍ୱାଇଟ୍ କଲର୍, ପିଙ୍କ କଲର୍। ଏବେ ଆପଣ ଦେଖିପାରୁଥିବେ ରୋଜ୍ ମ୍ୟାରି ଫୁଲ ଗଛ। ଏଥିରୁ ବି ମୁଁ 5-10ଟା ଫୁଲ ଗଛ ବି ତିଆରି କରିଥିଲି, କଟିଂ ଲଗେଇକି ସବୁ ବାଣ୍ଟି ଦେଇଛି। ଏବେ ଆପଣ ଦେଖିପାରୁଥିବେ ଅଞ୍ଜିରି ପ୍ଲାଣ୍ଟ। ଏବେ ଆପଣ ଦେଖିପାରୁଥିବେ ୟେଲୋ କଲର୍ ଫୁଲ ଗଛ। ଏଇଟା ବି ସେଇଭଳିଆ, ମାନେ ସବୁ ଫୁଲ ଦିନ ନ ତୋଳିବେ ଆପଣ, ମଞ୍ଜି ସିଡ୍ସ ବନିକି ତଳେ ହିଁ ପଡ଼ିକି ନୂଆ ନୂଆ ଗଛ ସୃଷ୍ଟି ହେଇଯାଏ ହୋଇଥାଏ। ଏବେ ଆପଣ ଦେଖିପାରୁଥିବେ ମନ୍ଦାର ଫୁଲ ଗଛ, ଅରେଞ୍ଜ କଲର୍ ମନ୍ଦାର ଫୁଲ ଗଛ। ମୁଁ ନିଜେ ହିଁ ଗ୍ରୋ ବ୍ୟାଗ୍ ବନେଇକି ଲଗେଇଛି। ଆପଣ ଦେଖିପାରୁଥିବେ ଗ୍ରୋଥ୍ କେତେ ଭଲ ଅଛି। ଫୁଲ ଗଛ ଦୁଦୁରା ଫୁଲ ଗଛ ଏମିତି କହୁଥାନ୍ତି, ହ୍ୱାଇଟ୍ କଲର୍ର। ଏବେ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଫୁଲ, ଅରେଞ୍ଜ କଲର୍ ଛୋଟ ଫୁଲ ଗଛ। ଆପଣ ଦେଖିପାରୁଥିବେ ମିନି ମନ୍ଦାର ଫୁଲ ଗଛ। ଆପଣ ଦେଖିପାରୁଥିବେ ୟେଲୋ କଲର୍ ଫୁଲ। ଏବେ ଆପଣ ଦେଖିପାରୁଥିବେ ଲେମନ ଗ୍ରାସ୍, कितना अच्छा ग्रोथ कर रहा है अभी। ଏବେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ରୋଜ୍ ଫୁଲ ଗଛ। बहुत सारा लगा हुआ है। अभी ଆପଣ ଦେଖିପାରୁଥିବେ ଅରେଞ୍ଜ କଲର୍ର ଛୋଟ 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 ଫୁଲ ଆସିଥାଏ ଏ ଗଛରେ, ଅରେଞ୍ଜ କଲର୍ର। ଇଏ ବି ମାନେ ଆପଣମାନେ ଫୁଲ ନ ନେବେ ଯଦି ଆପଣ ଏମିତି ଦେଖିପାରୁଥିବେ ଛୋଟ ଛୋଟ ସିଡ୍ସ ବନିକି ତଳେ ପଡ଼ିକି ଗଛ, ନୂଆ ଗଛ ବି ସୃଷ୍ଟି ହୁଏ। ଏବେ ଆପଣ ଦେଖିପାରୁଥିବେ ବାଇଗଣ ଗଛ। ଏ ମୋର ଗୋଟେ ବର୍ଷର ପୁରୁଣା ଗଛ ଇଏ। ଏବେ ଆପଣ ଦେଖିପାରୁଥିବେ ଲେମନ୍ ଗଛ। ଏବେ ନୂଆ ଗ୍ରୋଥ୍ ସବୁ ଷ୍ଟାର୍ଟ ହେଇଛି ଲେମନ୍ ଗଛରେ। ଏବେ ଆପଣ ଦେଖିପାରୁଥିବେ ରୋଜ୍ ଫୁଲ ଗଛ, ପିଙ୍କ କଲର୍ ମିନି ରୋଜ୍। कितना सारा ଫୁଲ ଆସିଛି ଏବେ। ଏବେ ଆପଣ ଦେଖିପାରୁଥିବେ ଆଳୁ ଗଛ ମୁଁ ଲଗେଇଥିଲି, ଏବେ 10-15 ଦିନ ତଳେ ହିଁ ଲଗେଇଥିଲି। ଆପଣ ଦେଖିପାରୁଥିବେ ତା ଗ୍ରୋଥ୍ କେମିତି ଭଲ ଭାବରେ ଚାଲିଛି। ଏବେ ଆପଣମାନେ ଦେଖିପାରୁଥିବେ ପିଙ୍କ କଲର୍ ସଦାବାହାର ଫୁଲ ଗଛ। ଏବେ ଆପଣମାନେ ଦେଖିପାରୁଥିବେ ଅପରାଜିତା, ନାଇଁ ଅପରାଜିତା ନାଇଁ, ପାରିଜାତ ଫୁଲ ଏମିତି କହନ୍ତି। ପୋଇ ଶାଗ ବୋଲି କହନ୍ତି। ଏବେ ଆପଣମାନେ ଦେଖିପାରୁଥିବେ ଅରେଞ୍ଜ କଲର୍ ଛୋଟ ଛୋଟ ଫୁଲ ଗଛ। ଏଇଟା ଏପଟେ ବହୁତ ୟୁଜ୍ କରନ୍ତି ଏ ଫୁଲକୁ, ମୁଣ୍ଡରେ ଖୋସନ୍ତି ଏମିତି ଗଜରା ବନେଇକି, ପୂଜା ପାଇଁ ବି ତୋଳିକି ନିଅନ୍ତି। ବହୁତ ସୁନ୍ଦର ଫୁଲ ଗଛ। ଏଠି ବି ମୁଁ ଅଳ୍ପ ଆଳୁ ଗଛ ଲଗେଇ ଦେଇଥିଲି। ସେପଟ ସାଇଡ଼୍ରେ ପାଳଙ୍ଗ ଗଛ ବି ଉଠିଯାଇଛି। ଏବେ ଆପଣ ଦେଖିପାରୁଥିବେ ନାଗଚମ୍ପା ଏମିତି କହନ୍ତି ଫୁଲ ଗଛ। ଏବେ ହ୍ୱାଇଟ୍ କଲର୍ କନିଆରୀ ଫୁଲ ଗଛ। ନାଗଚମ୍ପାକୁ ମୁଁ 15 ଦିନ ତଳେ ରିପୋର୍ଟିଂ କରିଥିଲି। ଆପଣ ଦେଖିପାରୁଥିବେ ତା ଗ୍ରୋଥ୍ କେମିତି ବହୁତ ଭଲ ଭାବରେ ଚାଲିଛି। ଏ ଗୋଟିଏ ପଟରେ ଆପଣମାନେ ଦେଖିପାରୁଥିବେ 3-4ଟା ଫୁଲ ଗଛ ହିଁ ଲାଗିଛି। ମୋ ଝିଅକୁ ବହୁତ ପସନ୍ଦ। ଆପଣମାନେ ଦେଖିପାରୁଥିବେ ଫୁଲ ଦେଖିଲା ସେ କହିବ ମମି ଆଣ ଆଣ। ସେଥିପାଇଁ ଅଳ୍ପ କିଛି ଫୁଲ ଆମେ ନେଉଛୁ ଏବେ। ଏବେ ଆପଣ ଦେଖିପାରୁଥିବେ ହାଇବ୍ରିଡ଼ ହାଇବ୍ରିଡ଼ ମନ୍ଦାର ଫୁଲ ଗଛ, ହ୍ୱାଇଟ୍ କଲର୍ର। ଶୀତ ଦିନେ ଟିକେ ଦେଶୀ ଭେରାଇଟି ଯେଉଁ ମନ୍ଦାର ଫୁଲ ଗଛ, ସେଥିରେ କମ୍ ଫୁଲ ଆସିଥାଏ, କିନ୍ତୁ ହାଇବ୍ରିଡ଼ ଫୁଲ ଗଛରେ ବର୍ଷା ଦିନେ ଏବଂ ଶୀତ ଦିନେ ରେଗୁଲାର ଫୁଲ ଆସିଥାଏ।